କୁଆଡେ ଗଲୁ ପାଗେଳି, ମୁଁ ତତେ ପାରୁନି। ର ର ର ଭାଇ, ର। କିସ ହେଲା? ର ଟିକେ। ତୋର ବାହାଘର ଫାଇନାଲ ହେଇଥିଲା? ନା ବେ, ତାଙ୍କର କହିଲେ ଗଭର୍ଣ୍ଣମେଣ୍ଟ ଚାକିରିଆକୁ ଦେବେ। ଆଉ ସବୁ ତ ଗଭର୍ଣ୍ଣମେଣ୍ଟ ଚାକିରିଆ, ମୋର ତ କେଣେ ଜୁଟୁ ନାହିଁ। ଆଉ ସେ ଜ୍ୟୋତିଷ ପାଖକୁ ଗଲୁନି? ଜାତକ ଦେଖିଲୁନି? ବେ, ଜ୍ୟୋତିଷ ପାଖକୁ ଯାଇଥିଲି, ଜାତକ ବି ଦେଖିଥିଲି। ଜ୍ୟୋତିଷ କହିଲା ତୋ ବାହାଘର ତ ମାନେ ମୋ ଜାତକ ଟାଣୁଛୁ ଉତ୍ତର ଦିଗକୁ। କହିଲା ଉତ୍ତର ଦିଗକୁ ଯିବୁ, ଉତ୍ତର ଦିଗରେ ତାଙ୍କର ପୂବ ପାରିକି ପୋଖରୀ ଥିବ ଆଉ ଲମ୍ବା ଲମ୍ବା ଗଛ, ନଡ଼ିଆ ଗଛ କିମ୍ବା ତାଳ ଗଛ ହେଇଥିବ, ସେଇଠି ତ ବାହାଘର ପୁରା ପକ୍କା ଫାଇନାଲ। ସେଇ ଜାଗା ଦି ଚାରିଟା ଛୁଆର ତୁ ବାପ ହବୁ। ମୋ ମନ ପୁରା ବଡ ଖୁସି ହେଇଗଲା। ଜ୍ୟୋତିଷ କହିଛି ମୁଁ ଯେ ବାପ ହେମି, ଏତେ ମତେ ମୋର କାନ୍ଧରେ ଜୁଆଳି ପଡୁନାହିଁ। ସକାଳୁ ଉଠିଲି, ଗାଧି ଫାଧି ସାରିଲି, ମନ୍ଦିର ଗଲି, ମୁଣ୍ଡିଆଟେ ମାରିଦେଇ ସଜା ଚାଲିଲି। ଜ୍ୟୋତିଷ କହିଛି ଉତ୍ତର ଦିଗକୁ, ଉତ୍ତର ଦିଗକୁ ଗଲି। ଯେଇଠୁ ଅନୁମାନ ଯେ ଜ୍ୟୋତିଷ ଯେ ଠିକଣା ଦେଇଥିଲା, ଅନୁମାନ କରି ସେଇ ଜାଗାରେ ହିଁ ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖିଲି ତାଙ୍କ ପୂବ ପାଟିକୁ ଗୋଟେ ବଡ଼ ପୋଖରୀ ଅଛି। ଗଡ଼ିଆ ପୋଖରୀ ପାଖରେ ନଡ଼ିଆ ଗଛ, ତାଳ ଗଛ, ବଡ଼ ବଡ଼ ଗଛ ହେଇଛି। ମନ ଆହୁରି ଖୁସି ହେଇଗଲା। ଜ୍ୟୋତିଷ କହିଛି ଏଇଠି ତ ମୁଁ ଚାରିଟା ଛୁଆର ବାପ ହେମି। ତାପରେ ଆସିକି ସେ ଘରବାଲାକୁ ଡାକିଲି। ସେ ଘରବାଲା ବାହାରିଲେ। ମୁଁ କହିଲି, ମଉସା, ଆଉ ତମର ପରା ଝିଅ ଥିଲା ଗୋଟେ, ଆଉ ଝିଅ ବାହାଘର କରିବ ନା? ମଉସା କହିଲା ସେ ମୋ ବାହାଘରଠୁ ମୋ ସ୍ତ୍ରୀ ବାଞ୍ଝ, ଆଉ ମୋ ଝିଅ କୋଉଠି ଅଛି ତ ବାହା ଦେବି? ଭାଇରେ, ବିଶ୍ୱାସ କରୁନି, ଏଇ କଥା ଶୁଣି ସାରିଲା ପରେ ମୋ ଦେହ ହାତ ପୁରା ଶୀତି ଉଠିଲା। ଶଳା ଜ୍ୟୋତିଷ କହିଲା ସେଇଠି ଯିବୁ, ଚାରିଟା ଛୁଆର ବାପ ହବୁ, ଦେଖିଲୁ ତା ସ୍ତ୍ରୀ ବାଞ୍ଝ। ମତେ କାହିଁ ଆଉ ଲାଗୁନି ଏ ଜନ୍ମରେ ବାହା ହେବି ବୋଲି। ତୁ ଶଳାଟି ଶିଶୁପାଳ ହେଇକି ମରିବୁ। ହଁ, ତମେ ତ ମୋ ମରଣକୁ ଚାହୁଁଛୁ। ମରିଗଲେ ତମର ଭଲ ହବ। 11 ଦିନ ଆସିବ, ଡାଲମା ଖାଇବ, ଘିଅ ମହୁ ପାଇବ।